Focus on Nation. नमस्कार, फोकस ऑन नेशन न्यूज को स्वागत करुछि मु तेजस्विनी। आसंतु नजर पकाइबा बरिगुमा ब्लॉक खबर उपरे। ब्लॉक स्तरीय एथलेटिक प्रतियोगिता रो शुभ उद्घाटन। अल्प समय मध्यरे पताका उत्तर ब्लॉक स्तरीय एथलेटिक प्रतियोगिता रो शुभ उद्घाटन होइ जाइछि। बरिगुमा स्थित ठाकुरानी मंदिर ठारु मसाल बाहरी मुख्य रास्ता देई कॉलेज पडिया पर्यंत शोभा यात्रा शेष होइतिला। ଅନୁକୂଳରେ ରହିବାକୁ ଯାଉଛି। ତ ଏଇଠି ଆମର ପରିବାର ଭଦ୍ର ମନ୍ତ୍ରୀ ଆଉ ଯୁବକ ଭାଇମାନେ ଆଉ ଅଫିସିଆଲ ଆଉ ଯେତିକି ସରପଞ୍ଚ ସମିତି ସଭ୍ୟ ଆଉ ଏଥଲେଟ୍ ଆଉ ସ୍ପୋର୍ଟସ ପ୍ରିୟ ସମସ୍ତ ଭାଇ ବନ୍ଧୁଙ୍କୁ ଅନୁରୋଧ କରୁଛୁ ଯେ ଆମର ଏହି ଶୋଭାଯାତ୍ରାରେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନେ ଯୋଗ ଦେଇଥିଲେ। ଆୟୋଜିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ କ୍ଲବ ପତାକା ଉତ୍ତୋଳନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏବେ ହେଇନଥିଲା, ବର୍ତ୍ତମାନ ହେବାକୁ ଯାଉଛି। ଏଇ ଯୋଉ କାର୍ଯ୍ୟକ୍ରମଟା ବର୍ତ୍ତମାନଠୁ ଆରମ୍ଭ ହେଇଛି, ମୁଁ ଆଶା କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ ଏବଂ ଆମ ବ୍ଲକର ପ୍ରଥମ ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ଖେଳାଳି 100 ମିଟର ଦୌଡ଼ରେ ଭାଗ ନେଇଥିବା ବେଳେ ଏଲ୍ ନାରାୟଣ ରାଓ ପ୍ରଥମ, ଗୁପ୍ତ ଗନ୍ତାୟତ ଦ୍ୱିତୀୟ ଏବଂ ବିଜୟାନନ୍ଦ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 30 ବର୍ଷରୁ ଉର୍ଦ୍ଧ୍ୱ 100 ମିଟର ଦୌଡ଼ରେ ଗୋପାଳ ନାୟକ ପ୍ରଥମ, ବାବୁ ମହାନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆୟୋଜିତ ଏହି ଆଥଲେଟିକ୍ ଇଭେଣ୍ଟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିବା ବେଳେ ଏଥିରେ ସବୁ ବର୍ଗର ଖେଳାଳି ଭାଗ ନେଇଥିଲେ। ବିଭିନ୍ନ ସ୍ଥାନରେ ପ୍ରତିଯୋଗିତାରେ ଭାଗ ନେଇ ଅଂଶଗ୍ରହଣ କରି ନିଜ ସଫଳତା ପ୍ରଦାନ କରିବେ। ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ମାନ୍ୟବର ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟ, ବରିଷ୍ଠ କ୍ରୀଡ଼ାବିତ୍ ବରିଗୁମା। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ ଆୱର ଚ୍ୟାନେଲ। ଜଷ୍ଟ ଗୋ ଟୁ ୟୁଟ୍ୟୁବ୍ ପେଜ୍ ଆଣ୍ଡ ସର୍ଚ୍ଚ ଆଜ୍ ବାଇ ଫନ୍ ନ୍ୟୁଜ୍ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ ଆୱର ଚ୍ୟାନେଲ।